ପବିତ୍ର ଶ୍ରାବଣ ମାସ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ପାଞ୍ଚଟି କାମ ବନ୍ଧୁଗଣ ଶ୍ରାବଣ ମାସକୁ ପବିତ୍ର ମାସ ଭାବରେ ଶାସ୍ତ୍ରରେ ଉଲ୍ଲେଖ କରାଯାଇଅଛି ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ମାସ ଭଗବାନ ଶିବଙ୍କୁ ସମର୍ପିତ ଅଟେ ଏହି ମାସରେ ବହୁତ ପର୍ବପର୍ବାଣି ମଧ୍ୟ ପାଳନ କରାଯାଏ ଶାସ୍ତ୍ର ଅନୁଯାୟୀ ଏହି ମାସ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ ଅଟେ এই মাছের বিভিন্ন দান ও ধর্মকর্ম ভি শুভক্য থাকে এই মাছের ভগবান শিবক উপাসনা কলে শুভ ফল প্রাপ্ত হয়ে থাকে নিজের মনস্কামনা পূর্ণ করা সোমবারে ব্রত রক্ষা সহ কৌড়িযাত্রা করা যাই থাকে তেমনি এমি কেতেগুড়ি কার্য যাহা কি এই পবিত্র শ্রাবণ মাছের করা অনুচিত কারণ এই কার্য সবু করা দ্বারা ମନୁଷ୍ୟକୁ ଶାରୀରିକ ଏବଂ ଆର୍ଥିକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ ତେବେ ଆସନ୍ତୁ ଜାଣିବା ଏହି ମାସରେ କେଉଁ ପାଞ୍ଚଟି କାର୍ଯ୍ୟ କରିବା ଅନୁଚିତ ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଆସନ୍ତୁ ଜାଣିବା ନମ୍ବର ୱାନ୍ ଏହି ପବିତ୍ର ଶ୍ରାବଣ ମାସରେ କୌଣସି ବ୍ୟକ୍ତିଙ୍କ ସହ ଖରାପ ବ୍ୟବହାର କିମ୍ବା କାହାର ଅନିଷ୍ଟ କରିବା ଉଚିତ ନୁହେଁ ଏପରି କରିବା ଦ୍ୱାରା ଆପଣମାନଙ୍କୁ ପାପ ସହ ସମାନ ଦଣ୍ଡ ଭୋଗିବାକୁ ପଡ଼ିଥାଏ ତେଣୁ ଏହି ମାସରେ କାହାର କେବେ ହେଲେ ଅନିଷ୍ଟ କରନ୍ତୁ ନାହିଁ ନମ୍ବର ଟୁ ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ସମସ୍ତ ବୃକ୍ଷଲତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତେଣୁ ଏହି ମାସରେ ବୃକ୍ଷଲତାଙ୍କର କ୍ଷତି କରିବା ଉଚିତ ନୁହେଁ ବୃକ୍ଷଲତାଙ୍କର କ୍ଷତି କରିବା ଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇଥାଏ তেণু আপন মানে এই মাছের নিজ ঘর অগণার বৃক্ষরোপণ করতু এদারা আপনারের সমস্ত সুস্থ রয়ে নী এই মাছের কৌশি জীবজন্তুকর হত্যা করা উচিত নুহে এপরি করা দ্বারা দুর্ভাগ্য প্রাপ্তি হয়ে এমি কলে কিন জীবজন্তু মানুষ হত্যা করা কথা নুহে কারণ প্রত্যেক জীবজন্তু ভগবান বাস করে থাকে ନମ୍ବର ଫୋର୍ ଶ୍ରାବଣ ମାସରେ କୌଣସି ବ୍ୟକ୍ତି ଓ ଗୁରୁଜନ ମାନଙ୍କର ଅପମାନ କରିବା ଉଚିତ ନୁହେଁ ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧ କରିଥାନ୍ତି ଏହାର ଫଳ ସମ୍ପୂର୍ଣ୍ଣ ପରିବାରକୁ ଭୋଗ କରିବାକୁ ପଡ଼ିଥାଏ ନମ୍ବର ଫାଇଭ୍ ଏହି ମାସରେ ମଦ୍ୟପାନ କରିବା ଉଚିତ ନୁହେଁ ଆମେ ସମସ୍ତେ ଜାଣିଛେ ମଦ୍ୟପାନ କରିବା ଆମ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ ତେଣୁ କେବଳ ଶ୍ରାବଣ ମାସ ନୁହେଁ କୌଣସି ବି ଦିନ ମଧ୍ୟ ମଦ୍ୟ ବା ନିଶାଦ୍ରବ୍ୟ ପାନ କରନ୍ତୁ ନାହିଁ ତେଣୁ ବନ୍ଧୁ କ'ଣ ଏହି ପବିତ୍ର ଶ୍ରାବଣ ମାସରେ ଏହି ପାଞ୍ଚଟି କାର୍ଯ୍ୟରୁ ଦୂରେଇ ରହିବାକୁ ଆପଣମାନଙ୍କୁ ଅନୁରୋଧ ତେବେ ବନ୍ଧୁ କ'ଣ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ ଏଥିସହିତ ଭିଡ଼ିଓକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଧନ୍ୟବାଦ